ଆଜ୍ଞା ନମସ୍କାର। ମୁଁ କ୍ଷେତ୍ର ଟିକ ପଟ୍ଟନାୟକ ଆପଣଙ୍କୁ ଛୋଟିଆ କବିତା ନେଇକି ଆସୁଛେ। ମନୁଷ ବୁଢ଼ା ବୁଢ଼ୀ ଗଲେ କେନ୍ତା ନା ପଚରାବା। ଆମେ ବି ତ ହେମା ଦିନେ ବୁଢ଼ା ବୁଢ଼ୀ ମା ବାପା କାଁ କରି ଦେମା ଛାଡ଼ି। ମନୁଷ ହେଇଗଲେ ବୁଢ଼ା ବୁଢ଼ୀ ପୁଅ ବୋହ ଦଉଛୁ ତାହାକୁ ଛାଡ଼ି। ମନୁଷ ହେଇଗଲେ ବୁଢ଼ା ବୁଢ଼ୀ ପୁଅ ବୋହ ଦଉଛୁ ତାହାକୁ ଛାଡ଼ି। ଶୁଣି ମନୁଷର କଥା ଭାଇ ହାତେ ପିନ୍ଧୁଛୁ ଘଡ଼ି। ମେହାଜି ଘରକେ ଆଇଲେ ଚାଲି ଭେଦତା ଭିତରେ ଲଗାସି କଲି। ସବୁ ମେହାଜି ନେ লগନ କଲି ଗୁଟେ ଗୁଟେ ମେହାଜି ଲଗାସନ୍ କଲି। ସେ ମେହାଜିର କଥା ତ ପଢ଼ି ମା ବାପା ଆମେ ଦଉଛୁ ଛାଡ଼ି। ସେଟାକର ଲାଗି ବୋଲି କରି ପାରଲା ଆମେ ପାଠ ପଢ଼ି। ଦିନେ ଥିଲା ଆମେ ଛୁଆ ଭାଇ ଦିନେ ଗଲା ଆମେ ବଢ଼ି। ସେଟାକର ଲାଗି ତ ପାରିଛୁଁ ବଢ଼ି ଫେର୍ ବି ଦଉଛୁ ସେଟାକୁ ଛାଡ଼ି। କଥା ପଦେ ଯଦି କହିବା ବେଲେ କଥା ପଦେ ଯଦି କହିବେ ମା ବାପା ଉଚାମା ତାହାକୁ ବାଡ଼ି। ତାହାକୁ ଦେସୁଁ ଛାଡ଼ି ଭାଇ ତାହାକୁ ଦେସୁଁ ଛାଡ଼ି। ଆମେ ବି ତ ହେମା ଦିନେ ବୁଢ଼ା ବୁଢ଼ୀ କାଁ କରି ଦେମା ତାହାକୁ ଛାଡ଼ି। छोट कविताटी केन्ता लागला आपण मैंने मतामत देकर बताबे कमेंट करेंगे। आउ भल लगे सब्सक्राइब लाइक करवा ना भूल।